ଆଜି ଆମ୍ଭେମାନେ ଭାଗବତର ପ୍ରକୃତ ଅର୍ଥ କ'ଣ ଜାଣିବା। ପ୍ରଥମ ଅକ୍ଷର ହେଉଛି ଭା। ଭାର ଅର୍ଥ ହେଉଛି ଭାବ। ପ୍ରତ୍ୟେକ ମଣିଷ ପାଖରେ ଭଗବାନଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହେବା ଉଚିତ। ଦ୍ୱିତୀୟ ଅକ୍ଷର ଗ। ଗର ଅର୍ଥ ହେଉଛି ଜ୍ଞାନ। ସବୁ ଜୀବ ପ୍ରତି ସଦ୍ଭାବନା ଓ ସତ୍ପଥରେ ଯିବା ଜ୍ଞାନ ରହିବା ଉଚିତ। ତୃତୀୟ ଅକ୍ଷର ବ। ବର ଅର୍ଥ ବ୍ରହ୍ମାଣ୍ଡ। ଭଗବାନ ବ୍ରହ୍ମାଙ୍କ ସୃଷ୍ଟି, ଯାହାକି 56 କୋଟି ଜୀବ ବାସ କରନ୍ତି। ଏବଂ ଶେଷ ଅକ୍ଷର ହେଉଛି ତ। ତର ଅର୍ଥ ହେଉଛି ତତ୍ତ୍ୱ, ଯାହାକି ମଣିଷ ହିଁ ବୁଝିପାରେ। ଏହି 4 ଗୋଟି ଅକ୍ଷରକୁ ନେଇ ଭାଗବତର ଅର୍ଥ ଯେଉଁ ମଣିଷ ବୁଝିପାରିବ, ସିଏ ପରମାତ୍ମା ପ୍ରାପ୍ତି ହେବ।